କରୋନା ମୃତ୍ୟୁରେ ଲାଗୁନି ବ୍ରେକ୍, ରାଜ୍ୟରେ ପୁଣି ରେକର୍ଡ ସଂଖ୍ୟକ ମୃତ୍ୟୁ, ଦିନକରେ 68 ଜୀବନ ନେଇଛି ଭାଇରସ। ଖୋର୍ଦ୍ଧାରୁ ସର୍ବାଧିକ 17 ଜଣଙ୍କ ମୃତ୍ୟୁ ହୋଇଛି, ଗଞ୍ଜାମରୁ 7, ବରଗଡ ମୟୂରଭଞ୍ଜରୁ 6 ଜଣ, ସୁନ୍ଦରଗଡ଼ରୁ 5, ପୁରୀରୁ 4 ଜଣଙ୍କ ମୃତ୍ୟୁ ହୋଇଛି। ଏହାକୁ ମିଶାଇ ମୋଟ କରୋନା ଜନିତ ମୃତ୍ୟୁ ସଂଖ୍ୟା 4730ରେ ପହଞ୍ଚିଛି। ସେବେଳେ 24 ଘଣ୍ଟାରେ ରାଜ୍ୟରେ 1930 ପଜିଟିଭ ଚିହ୍ନଟ ହୋଇଛନ୍ତି। ଏଥିରେ ଖୋର୍ଦ୍ଧାରୁ ସର୍ବାଧିକ 431, କଟକରୁ 220, ବାଲେଶ୍ୱରରୁ 134, ଯାଜପୁରରୁ 125, ଭଦ୍ରକ ଓ ମୟୂରଭଞ୍ଜରୁ 98 ଜଣ ଲେଖାଏଁ ଆକ୍ରାନ୍ତ ରହିଛନ୍ତି।